ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମାଘ ମାସର ମାଘ ମାସ କୃଷ୍ଣପକ୍ଷ ପୂର୍ଣ୍ଣମୀ ସରିଗଲା, ମାଘ ମାସ ଆରମ୍ଭ ହେଲା। ଏହି ମାଘ ମାସର ଯେଉଁ ଶୁକ୍ଳପକ୍ଷ ହେଇଥାଏ ଗୁପ୍ତ ନବରାତ୍ରି ଆରମ୍ଭ ହୋଇଥାଏ, କିନ୍ତୁ ଏଇ ଯେଉଁ ମାଘ ମାସ ହେଉଛି ଯେଉଁ ବର୍ଷର ଚାରୋଟି ନବରାତ୍ରି ହେଇଥାଏ ମାଘ ମାସରେ ଏକ ନବରାତ୍ରି ପଡ଼ିଥାଏ। ତେଣୁ ମାଘ ମାସର ନବରାତ୍ରି ମାଘ ବ୍ରତ କରିଥାନ୍ତି। ମାଘ ବ୍ରତରେ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ଆପଣଙ୍କର ସ୍ନାନରେ ଗଙ୍ଗା ଜଳ ଆପଣ ଟିକେ ମାଘ ମାସ ସାରା ଯଦି ବ୍ରତ କରୁଛନ୍ତି, ବ୍ରତ କଥା କହିଦେଉଛି, ଆପଣଙ୍କର ସ୍ନାନ ଜଳରେ ନା ଆପଣ ପ୍ରତ୍ୟେକ ଦିନ ଟିକେ ଗଙ୍ଗା ଜଳ ପକାଇକି ସ୍ନାନ କରିବେ, ଖାଲି ଜଳରେ ସ୍ନାନ କରିବେ ନାହିଁ। ଦ୍ୱିତୀୟ କଥା, ମାଘ ମାସରେ ଯଦି ଆମିଷ ଆପଣ ବିଲକୁଲ ଖାଇବେ ନାହିଁ, ଏଇ ଅତ୍ୟନ୍ତ ଭାବରେ ଶୁଭ ରହିବ, ମାଘ ମାସରେ ଆମିଷ ଖାଇବେ ନାହିଁ। ଯଦି ସମୟ ହେଉଛି ଭଗବାନ ଯିଏ ଆପଣଙ୍କର ଇଷ୍ଟ, ମୁଁ କହିବି କି ଆପଣ ଶିବ ମନ୍ଦିର ଯାଆନ୍ତୁ ଯିବେ ନାହିଁ, ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତେଣୁ କାହାର ଭାବନା, ଆପଣ ସମସ୍ତେ ଗୋଟେ, ତେଣୁ କୌଣସି ଭଗବାନଙ୍କୁ ଆପଣ କ'ଣ କରୁଛନ୍ତି, କୌଣସି ଭଗବାନଙ୍କ ଆପଣ ଇଷ୍ଟ ଅଛନ୍ତି, ଆପଣ ଯିଏ ବି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ଆପଣ ତାଙ୍କର ମନ୍ଦିରକୁ ଆପଣ ମାସ ସାରା ଖାଲି ପାଦରେ, ମାଘ ମାସରେ ଆପଣ ଖାଲି ପାଦରେ ମନ୍ଦିର ଦର୍ଶନ କରନ୍ତୁ, ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଖାଲି ପାଦରେ ଦର୍ଶନ କରିବାକୁ ଯିବେ। ଆପଣ ଯେତେବେଳେ ଯାଉଛନ୍ତି ଭଗବାନଙ୍କର, ଯେଉଁ ମାଆଙ୍କୁ ବା ଯେଉଁ ଭଗବାନଙ୍କର ଆପଣଙ୍କର ପୂଜା ଭଲ ପାଆନ୍ତି, ସେଠି ସେ ଜାଗାରେ ସେବା କାର୍ଯ୍ୟ କରିବେ ଏବଂ କିଛି ଦାନ ଧର୍ମ ମଧ୍ୟ କରିବେ। ମାଘ ମାସରେ ସମୁଦ୍ରର ସ୍ନାନ, ମହୋଦଧିର ସ୍ନାନ, ଗଙ୍ଗାରେ ସ୍ନାନର ବହୁତ ରହିଛି ଶୁଭ। ଯଦି ଯାଇପାରିବେ କରିବେ, ନହେଲେ ଆପଣ ସମୁଦ୍ରର ମହୋଦଧିରେ ସ୍ନାନ କରିବେ, ଚନ୍ଦ୍ରମା ଯେଉଁଟାକି ସମୁଦ୍ରଙ୍କୁ ଆପଣ କର୍ପୂରର ଆଳତୀ ମଧ୍ୟ କରିବେ। ମାଘ ମାସରେ ଆପଣ କ'ଣ କରିବେ, କୌଣସି ଏକ ମାଘ ବ୍ରତ ସପୋଜ ଆପଣ ରଖିଲେ ଆପଣ ମନ୍ଦିର ଯାଇପାରୁନାହାନ୍ତି, ଠିକ୍ ଅଛି, ଆପଣ ମନ୍ଦିର ଯାଇପାରିବେନି ବା ଆପଣଙ୍କର ନାରୀମାନଙ୍କର ଅସୁବିଧା ରହିବ ଯଦି ସେଇଟା କରୁଛନ୍ତି, କିଛି ବ୍ରେକ୍ ହେଲା, ଆପଣ କ'ଣ କରିବେ କିନ୍ତୁ ବ୍ରତକୁ କଣ୍ଟିନ୍ୟୁ କରୁଥିବେ। କୌଣସି ଏକ ମାଘ ମାସରେ ଆପଣ କୌଣସି ଏକ ଶୁଭ ବୃକ୍ଷ ମୂଳରେ ଆପଣ ଗୋବର ମାଟିରେ ତା ଚାରିପାଖକୁ ଲିପିଦେବେ, ଲିପିଦେଇ ମାଘ ମାସରେ କ'ଣ କରିବେ, ସେ ଜାଗାରେ ଆପଣ ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବେ। ମାଘ ମାସରେ ବିଲକୁଲ ବି ଆପଣ ଆମିଷ ଖାଇବେ ନାହିଁ, ନବରାତ୍ରି ପଡ଼ିବ, ଗୁପ୍ତ ନବରାତ୍ର ପଡ଼ିବ ଏହି ମାଘ ମାସରେ, ତେଣୁ ମାଘ ବ୍ରତକୁ ଯଦି ଏଇଭଳି ଭାବରେ ଆପଣ କରିବେ, ଇଏ ବହୁତ ଶୁଭଫଳ ଦେବ। ସବୁଠୁ ହେଉଛି ଭଲ ଆମେ ଦାନ ଧର୍ମ କରିବା, ମାଘ ବ୍ରତ ରଖୁଛନ୍ତି ମାନେ ଆମେ ଦାନ ଧର୍ମ କରିବା, ଆମେ ମିଥ୍ୟା କଥା କହିବା ନାହିଁ, ବ୍ରତ ରଖିଲେ ଆମେ କାହା ସହିତ କଳି ଝଗଡ଼ା ଅଶାନ୍ତି କରିବା ନାହିଁ, କିଏ ଯାହା କହୁଛି କହୁ, କିଛି କାହା କଥା ଶୁଣିବାର ନାହିଁ। ଏଭଳି ଭାବରେ ଯଦି ଆପଣ ଏ ମାଘ ବ୍ରତ ରଖନ୍ତେ ବହୁତ ସାରା ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ, ଖୁସି ମଧ୍ୟ ରହିବେ, ନିଜ ମନର ଔରା ବହୁତ କ୍ଲିୟର ହୋଇଯିବ, ବହୁତ ପଜିଟିଭ ଔରା ଆପଣଙ୍କ ପାଖକୁ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।